ପିଲାଦିନେ ରାତିରେ ଯେତେବେଳେ ଅଜା, ଆଈ କିମ୍ବା ଜେଜେ ଆମକୁ ଶୁଆଇ ଦେଉଥିଲେ, ପିଠିକୁ ଆଉଁସି ଗାଲ ଥାପୁଡ଼ାଇ କହି କେତେ କାହାଣୀ ପରି ରାଇଜଠୁ ବୁଢ଼ୀ ଅସୁରୁଣୀ, ଆମେ ଲଣ୍ଠନର ମିଞ୍ଜି ମିଞ୍ଜି ଆଲୁଅରେ ଦିଶୁଥିବା ସେଇ ଚାଳ ଘରର ରୁଅ, ବତା, ବାଉଁଶ କାନ୍ଥରେ ଟଙ୍ଗା ଚିତ୍ର କି ଝରକା ଆରପଟେ ଦିଶୁଥିବା ଜହ୍ନ ଆଲୁଅ ଓ ଝିକିମିକି ତାରାକୁ ଦେଖି ସ୍ୱପ୍ନ ରାଇଜରେ ହଜି ଗପ ଶୁଣି ଶୁଣି କେତେବେଳେ ଯେ ଶୋଇପଡ଼ୁଥିଲୁ ଜଣାପଡ଼ୁନଥିଲା। ସକାଳୁ ଉଠିଲା ପରେ ଆରେ ସେ କାହାଣୀଟା ତ ମୁଁ ଅଧା ଶୁଣିଛି ବୋଲି ଅଳି କରିବା ପରେ ଯେତେବେଳେ ସେମାନେ ବେଳ ପାଇଲେ ସେହି କାହାଣୀଟିକୁ ପୁଣି ଥରେ ଶୁଣାଉଥିଲେ, ଆଉ ସେଇ କାହାଣୀଟିକୁ ପୁରା ଶୁଣିବା ପରେ ଯେଉଁ ଅପୂର୍ବ ଆନନ୍ଦ ମିଳୁଥିଲା ତାହା ସତରେ ଅବର୍ଣ୍ଣନୀୟ। ଏବେ ଆଉ ସେ ସମୟ ନାହିଁ। ସେ ଅଫେରା ସମୟ ଆମଠୁ ବହୁତ ଦୂରକୁ ଚାଲିଯାଇଛି, ଆଉ ଆମେ ସେ ସମୟଠୁ ବହୁତ ଆଗକୁ ଚାଲି ଆସିଛୁ। ଏମିତିକା ସମୟ ମିଳିଲେ ତାକୁ ଆଡ଼େଇ ଦିଅନ୍ତୁ ନାହିଁ, ତାର ସୁନ୍ଦର ଅନୁଭବକୁ ସାଇତି ରଖନ୍ତୁ। ପିଲାଦିନର ସେଇ ଅନୁଭୂତିରୁ କିଛି ମନେ ପଡ଼ୁଥିବା କାହାଣୀକୁ ଆମେ ଆପଣଙ୍କ ପାଇଁ ନେଇ ଆସୁଛୁ ଶୁଣାଇବା ପାଇଁ। ଗପଗୁଡ଼ିକୁ ଶୁଣିବେ ଆଉ ପୁଣି ଥରେ ସ୍ୱପ୍ନ ରାଇଜରେ ହଜିଯିବେ, ଆଉ ନିଘୋଡ଼ ନିଦରେ ଶୋଇଯିବେ। ସକାଳୁ ଉଠି ଥରେ ଗତକାଲି ରାତିର ଶୁଣିଥିବା ସେଇ କାହାଣୀ ବିଷୟରେ ଭାବିବେ ଆଉ ଟିକେ ହସି ଦେଇ ଦିନଟିର ଶୁଭାରମ୍ଭ କରିବେ। ଆଜି ପବିତ୍ର ଗଣେଶ ପୂଜା, ଆଉ ଏହି ଶୁଭ ଅବସରରେ ଆମ୍ଭେ ଆପଣଙ୍କ ପାଇଁ ନେଇ ଆସିଛୁ ସେହି ହଜିଯାଇଥିବା ଗପ ପିଢ଼ିର ଗପଗୁଡ଼ିକୁ ଆମର ଏଇ ନିଆରା ନାନାବାୟା ଚ୍ୟାନେଲ ମାଧ୍ୟମରେ। ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନଟାକୁ ଦବାଇଥିବେ, କାହିଁକି ନା ଆମେ ଆସିବୁ ଆପଣଙ୍କ ଗପ ଶୁଣାଇବା ପାଇଁ। ଭଗବାନ ଶ୍ରୀ ଗଣେଶଙ୍କ ନିକଟରେ ପ୍ରାର୍ଥନା, ଗୋଟେ ସୁନ୍ଦର ସ୍ୱପ୍ନର ଶୁଭେଚ୍ଛା ସହ ସୁଖ ନିଦ୍ରାର ଅଭିନନ୍ଦନ ସହ ଆସନ୍ତାକାଲି ପାଇଁ ଶୁଭ ସକାଳ ଓ ଆପଣଙ୍କର ଆସନ୍ତାକାଲି ଦିନଟି ମଙ୍ଗଳମୟ ହେଉ।